ଆଜ୍ଞା, ଗରାବୁଡ଼ୁଙ୍କର ଯେଉଁଭଳି ଭାବରେ ବୟାନ ସିଏ ତାଙ୍କର ଦେଲେ, ତାଙ୍କର ଦୁଃଖ କାହାଣୀ ଗତ 6 ମାସ ହେଲାଣି ସେ ଲଗାତାର ଭାବେ ରାଜ୍ୟ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କର ସ୍ୱାର୍ଥକୁ ରଖି ତାଙ୍କୁ ନ୍ୟାୟ ଦେବା ପାଇଁ ବୋଲିକିରି, ତାଙ୍କୁ ସୁରକ୍ଷା ଦେବା ପାଇଁ ବୋଲିକିରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକଜୁଟ ହୋଇଛନ୍ତି ବିଷମକଟକ ମେଡ଼ିକାଲ ଛକ ପାଖରେ। ଆଜି ଏଇଠି ଆମର ରାଜ୍ୟର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାରଙ୍କର କୁଶପତ୍ରିକାକୁ ତାହା କରିଛୁ। ଆଜି ଯେଉଁଭଳି ଭାବରେ ପ୍ରଜ୍ଞା ଗରାବୁଡ଼ୁ ଉଲ୍ଲେଖ କରିଛନ୍ତି ଯେ ସମସ୍ତ କାର୍ଯ୍ୟ ପ୍ରଚାରରେ ତାଙ୍କର ସ୍ୱାମୀଙ୍କର ଯିଏ ସହାୟତା କରୁଥିଲେ ସେ ହେଉଛନ୍ତି ଖୋଦ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ଏବଂ ଭାସ୍କର ରାଓ, ସୁଧୀର ଦାସ ଏବଂ ଏଠିକାର ଜଣେ ମଦ ମାଫିଆ ହରି ମହାନ୍ତି ସମ୍ପୃକ୍ତି ଯେଉଁ ଉଲ୍ଲେଖ କରିଛନ୍ତି, ଆଜି ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଆଜି ରାଜ୍ୟ ସରକାରଙ୍କୁ ଏ ଆନ୍ଦୋଳନ ମାଧ୍ୟମରେ ଆମେ ଅବଗତ କରାଇଦେବା ପାଇଁ ଚାହୁଁଛୁ, ତାଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ। ତାଙ୍କର ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାଙ୍କର ଯେଉଁ ମାନେ ନାରୀ ସୁରକ୍ଷା, ନାରୀର ସମ୍ମାନ କଥା କହୁଛନ୍ତି, କେଉଁଠି ଗଲା ନାରୀର ସମ୍ମାନ, ନାରୀର ସୁରକ୍ଷା କଥା? ଆଜି କାହିଁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାରଙ୍କର? ଏଇଠି ଏସ୍ପି ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କିମ୍ବା ରାଜ୍ୟ ତୃତୀୟ ମହଲାର କଥା ଆଜି ଯେଉଁ ଉଠୁଛି, ଆଜି କାହିଁକି ରାଜ୍ୟ ସରକାର ତାଙ୍କ ମନ୍ତ୍ରିମଣ୍ଡଳରେ ଏଇଭଳିଆ ଦୁର୍ନୀତିଖୋର ଲୋକକୁ ରଖିଛନ୍ତି? ଆଜି ଇଏ ପ୍ରଥମ ଥର ଇଏର ଉଦାହରଣ ମିଳିନି। ଗତ ଦିନରେ ଯେତେବେଳକୁ ଜିତେନ୍ଦ୍ର ବେହେରାଙ୍କୁ ଯେତେବେଳକୁ କ୍ରାଇମବ୍ରାଞ୍ଚ ଜେରା କରିକି ଧରିଥିଲା, ସେତେବେଳକୁ ମଧ୍ୟ ନୀରବ ଦ୍ରଷ୍ଟା ସାଧିଥିଲା, ସେତେବେଳକୁ ରତ୍ନପଥର ମାମଲାକୁ ଦେଖେଇକି ଗଞ୍ଜେଇ ମାମଲାକୁ ଚପେଇ ଦେବା ପାଇଁ ଚାହିଁଥିଲା। ଆଜି ଯେତେବେଳକୁ ପ୍ରଜ୍ଞା ଗରାବୁଡ଼ୁ ସିଧାସଳଖ ଭାବରେ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ଆଜି ତଥାପି ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ରାଜ୍ୟ ସରକାର ଚୁପଚାପ ହୋଇକି ରହିଛନ୍ତି। ରାଜ୍ୟ ସରକାର ପଦକ୍ଷେପ କେବେ ନେବେ? ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ମନରେ ଉଙ୍କି ମାରି ଉଠୁଛି। ଆଜି ଏଇଟା ଖାଲି ଗୋଟେ ଟ୍ରେଲର ବୋଲି ଭାବନ୍ତୁ, ଆଜି ଗୋଟେ ସାମାନ୍ୟ ଏଇଠି ଆମେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏଇ ଆନ୍ଦୋଳନକୁ ଏଇଠି ଆରମ୍ଭ କଲୁ, ଆଉ ଆମେ ଭରସା ବିଶ୍ୱାସ ରଖୁଛୁ ଏ ଯଦି ରାଜ୍ୟ ସରକାର ତୁରନ୍ତ ଯଦି ଆମର ପ୍ରଜ୍ଞା ଗରାବୁଡ଼ୁଙ୍କୁ ସୁରକ୍ଷା ନ ଦିଅନ୍ତି, ତାଙ୍କ ପ୍ରତି ଯଦି ନ୍ୟାୟ ନ କରନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ଦୁର୍ନୀତିଖୋର ଲୋକ ଅଛନ୍ତି ଯିଏକି କଳା ସାମ୍ରାଜ୍ୟ ଆଜି ଗଞ୍ଜେଇ ମାମଲାକୁ ଯେଉଁ ଆଗକୁ ବଢ଼େଇକିନି ଗଞ୍ଜେଇ ସାମ୍ରାଜ୍ୟ ଯେଉଁ ତାଙ୍କର ଏଇଠି କାୟା ବିସ୍ତାର କରିଛନ୍ତି ରାୟଗଡ଼ା ସୁଦୂର ମାଲକାନଗିରିରୁ ଆରମ୍ଭ କରିକିରି ଭାୟା ରାୟଗଡ଼ା ହୋଇକିରି ସାରା ଭାରତବର୍ଷକୁ ଯେଉଁ ଗଞ୍ଜେଇ ଚାଲାଣର ବ୍ୟବସ୍ଥା ସେ ଯଦି ବନ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବୁ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି ଯଦି ସେ ମନ୍ତ୍ରୀଙ୍କୁ ଯଦି ସେ ମନ୍ତ୍ରିମଣ୍ଡଳରୁ ବାହାର ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନଶନକୁ ଓହ୍ଲାଇବୁ, ଆଇନକୁ ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।